फिल्म से उड़िया फिल्म हो, हिंदी फिल्म हो, इंडियन फिल्म हो, रीजनल फिल्म हो कि इंटरनेशनल फिल्म हो, तार मुख्य अंग किए, मुख्य स्तंभ किए, प्रयोजक प्रड्यूसर्स। सो गोटे फिल्म रो जदि मुख्य अंग आ स्तंभ दंभ धरी छिड़ा होंती आउ प्रॉपरली फिल्म को बिजनेस आउ क्रिएटिविटी रो समतुल्य रे नहीं की जानती, ताहले से फिल्म टी बहुत ही भल फिल्म है कि बाहरी आसे। सो से मु डिसाइड कली जे फॉर ए चेंज रे से जो मुख्य स्तंभ फिल्म रो प्रयोजक मानंकु आनी कि आपन का सहित कथाबार्ता करेंगे, किछ आपन कर मनर कथा तांकु पचारे। प्रोड्यूसर टॉक रो प्रथम एपिसोड रे मु स्थित पटनायक आपन समस्त को स्वागत करछि। नमस्कार, आज आम सहित अच्छा जड़े प्रयोजक आपंक जड़े न्यू प्रयोजक कहीपारती फिल्म पाई, ओडिया फिल्म पाई, जच्चे से तेलुगु फिल्म भी बहुत करते पूर्व किसी वर्ष तले गोटे फिल्म आसाला चंपिअन, अर्चिता साहू मुख्य भूमिकार से फिल्म टी दुईट स्टेट अवार्ड भी जीति आज्ञा। हाँ, आज मुझे आसी तार प्रयोजक चंपिअन फिल्म प्रयोजक गंगाधर रेड्डी इज वेल नोन आज एनजी रेड्डी। रेड्डी सर नमस्कार, वेलकम टू द शो। सो रेड्डी सर, मु प्रथम जानिया पई चाहेबी आपन को यात्रा फिल्म रो यात्रा केबेठो केमिति आरंभ है। हाँ, प्रकृत पक्षे कहिबा गले मोर चलचित्र जगतर यात्रा स्टार्ट हेछि ओडिसा रु, जेहेतु एठी तार रिजल्ट किछि भलो मिललानी तापरे मु आंध्र प्रदेश गली। सो एटा स्टार्ट हला आपण जो कहुथिले 2018 रु जणे डायरेक्टर मुरली किशन सर से गोटे भल कनसेप्ट धरिक आसिले, कहले ओरिजिनल करिवार टिके अभाव रहुछे, आमे निहाती ओडिया रे ओरिजिनलटा करिवा। एवं मु तांग सहित स्क्रिप्ट रे बसिली, आम दि जणंकर मैच हला कनसेप्ट, आमे किछि भिन्न धरण रो चेष्टा करिवाकु जाई गोटे ओरिजिनल कनसेप्ट रे गोटे ओरिजिनल फिल्म आउ कहानी नै कि आमे सेटा आरंभ करथु। बहुत बढ़िया सर। सर मुझे दूर जानी यू हाव ए वेरी वेल सेटल्ड बिजनेस, बहुत ही भल सेटल्ड बिजनेस आपलेबल अच्छे, ताले ओडिया फिल्म करने कहीं इच्छा प्रकाश कर? ओडिया फिल्म नो फिल्म माने वीकनेस थिला, माने आपण मो पेशा कथा कहले बिजनेस सेट है भल चल किसी प्रॉब्लम नहीं, कि जो निशाटा थाए जो पैशन जाकु इंग्रजी भाषा आम कहू से बहुत इम्पोर्टेंट। आपण जदि निज पैशन को जदि आपण निजे आपण न पारे ताहले आपण से फुलफिलमेंटा रही, तेणुक प्रथमे तो प्रॉब्लम थिला जेबे मु यंग थी मु निजे एक्टिंग करिवो चेष्टा करथली, मु द्वार द्वार बुलीची विभिन्न प्रोड्यूसर विभिन्न डायरेक्टर ओडिया और तेलुगु दुटा जाक इंडस्ट्री, किंतु सेबे किछि हेई पार नथला। गोटे स्टेज को आसला पर मु भाबिली काहेकि मु निजे न करबि, सेठू आरंभ हला चलचित्र जगतर यात्रा। सो मुरली कृष्ण फॉर्चुनेटली मिल जाइथिले गोटे स्टोरी कनसेप्ट उपर आमे किछि नुआ धरणर लोकंकु भेटैबा आशारे आमे बहुत भलो गोटे प्रोजेक्ट आरंभ करथिलु। तो तेणुकरी आपणकर प्रश्नर उत्तर हला एटा गोटे निशा बा पैशन सेटा को पूर्ण करबाकु मु ए फील्ड रे पसिली एवं ए जे एठी अछि एठी रहिबि। जमी आप कहले आप प्रथम हिरो हाँपी चाहूँगी एंड विभिन्न प्रयोजक आउ डिरेक्टर्स मान द्वारा द्वारा बुलते ओडिया एंड आंध्र मैंने से अनडिवाइडेड आंध्र प्रदेश मुझे जस्ट जानापी चाहेबी आप घर एक्चुअली कौटी एवं ये जो पैसनटा आप कमी आसला जे हिरो एंड से जो प्रचेषाटा स्टार्ट कमी है जड़े एटा कह जाए जे एन आर्टिस्ट इज बर्न, माने जन्मरु कला प्रति आग्रह थाए। सो स्टडीज जदि भी भलो थिला छोटो बेलु नाच गीत ड्रामा या उपरे बहुत आसक्ति थिला एवं विभिन्न कॉलेज स्तर रे इवन राष्ट्रीय स्तर रे बहुत अवार्ड्स मिलिथिला, तेणुकरी ता प्रति आकर्षण रहिबाटा बहुत स्वाभाविक। आपण पचारले घरटा कोठी, एटा भी माने आमर ब्रह्मपुर इच्छापुर बॉर्डर रे एबिया गोटे जगह अच्छे आमर जो घर थिला आम घरटा आंध्र प्रदेश रे बारीटा ब्रह्मपुर रे माने बारीटा ओडिसा रे, तेणुकरी
ମୁଁ ବହୁତ ଭାଗ୍ୟବାନ ଯେ ଏ ଦୁଇଟା ରାଜ୍ୟର ଯେଉଁ ସୀମାରେ ଅଛି ତାଦ୍ୱାରା ମୁଁ ଓଡ଼ିଆ ବି ଭଲରେ କହିପାରୁଛି ଏବଂ ତେଲୁଗୁ ବି ଭଲରେ କହିପାରୁଛି। ମୁଁ ବହୁତ ଖୁସି ଯେ ଏବେ ଦୁଇଟା ଇଣ୍ଡଷ୍ଟ୍ରିରେ ବି ମୁଁ ରହିପାରିଛି। ତେଲୁଗୁ ଫିଲ୍ମରେ ସବୁ କ'ଣ ଫିଲ୍ମ କରିଛନ୍ତି ସାର୍, ଆମେ ତ ଜାଣିଛୁ ଓଡ଼ିଆରେ ଆପଣ ଚମ୍ପିଆନ କରିଛନ୍ତି। ନାଇଁ, ତେଲୁଗୁ ଫିଲ୍ମ ଆପଣ ନିହାତି ଜାଣିବା ଦରକାର। ତେଲୁଗୁ ଫିଲ୍ମ ଯେଉଁ ହୁଏ ତା'ର ଷ୍ଟ୍ରକ୍ଚର୍ଟା ପୁରା ଅଲଗା ଥାଏ। ଏଥିପାଇଁ ଅଲଗା ଥାଏ କାରଣ ତେଲୁଗୁ ଫିଲ୍ମର ବଜେଟ୍ ବହୁତ ଅଧିକା ଥାଏ, ତେଣୁକରି ସେଠି ଯିଏ ପ୍ରାଇମ୍ ପ୍ରଡ୍ୟୁସର୍ ଥାନ୍ତି ସିଏ ଅଲଗା ହେବା ସତ୍ତ୍ୱେ ସେ କ'ଣ କରନ୍ତି, ସେମାନେ ଅନେକ କୋ ପ୍ରଡ୍ୟୁସର୍ସ ନିଅନ୍ତି। ଏବଂ ମୁଁ ସେଇଭଳିଆ ଗୋଟେ ଟ୍ୟାଲେଣ୍ଟ ହାଉସ୍ ବୋଲି ଗୋଟେ ଆଉ ଗୋଟେ ପ୍ରଡ଼କ୍ସନ୍ ହାଉସ୍ ଅଛି, ତା ଜରିଆରେ ଆମେ ବହୁତ କିଛି କୋ ପ୍ରଡ଼କ୍ସନ୍ କରିଛୁ। ତା ସତ୍ତ୍ୱେ ଏବେ ତିନିଟା ମୁଭି ସେନ୍ସର୍ରେ ହିଁ ଅଛି ଏବଂ ସେଇଟା ରିଲିଜ୍ ହେବା ଅପେକ୍ଷାରେ ଅଛି। ତା ବାଦେ ମୁଁ କହିବାକୁ ଚାହିଁବି ଟ୍ୟାଲେଣ୍ଟ ହାଉସ୍ ସହିତ ଆମେ ଗୋଟେ ଏଗ୍ରିମେଣ୍ଟ ବି କରିଛୁ ଜଏଣ୍ଟଲି, କିଛି ତେଲୁଗୁ ପିକ୍ଚର୍ କିଛି ଓଡ଼ିଆ ପିକ୍ଚର୍ ଏବେ କରିବୁ। ଟଙ୍କା ବୋଲି ଗୋଟେ ସିନେମା ଆସୁଛି, ଟାଇଟଲ୍ ରେଜିଷ୍ଟ୍ରେସନ୍ ଗୀତ ରେକର୍ଡ଼ିଂ ସରିଲାଣି, ସୋ ସେଇ ଜର୍ଣ୍ଣିଟା ଷ୍ଟାର୍ଟ ହେଲାଣି। ଏବଂ ଭବିଷ୍ୟତରେ ଆମେ ଡୁଏଲ୍ ଲାଙ୍ଗୁଏଜ୍ ମୁଭି କରିବା, ବାଇ ଲାଙ୍ଗୁଏଜ୍, ସେଇଟା ବି ତେଲୁଗୁ ଓଡ଼ିଆ। ଏଥିପାଇଁ ଆମେ କରିବାକୁ ଚାହୁଁଛୁ ଯେ ଦୁଇଟା ଯେଉଁ ରିଚ୍ କଲଚର୍ଟା ଅଛି ଆମ ତେଲୁଗୁ ଇଣ୍ଡଷ୍ଟ୍ରି, ସେଇଟା ଓଡ଼ିଶାକୁ ଆସୁ, ଆଉ ଓଡ଼ିଶାର ଯେଉଁ ଆମର କଷ୍ଟ ଏଫେକ୍ଟିଭନେସ୍ ଅଛି ସେଇଟା ସେପଟକୁ ଯାଉ ବୋଲି ବି ଆମର ଧାରଣା, ତେଣୁକରି ଏ କନସେପ୍ଟରେ ଆମେ ଆଗେଇ ଚାଲୁ। ସୋ ଏଇଟା ଗୋଟେ ଆପଣ ଭାବୁଛନ୍ତି ଯେ ଏଇଭଳିଆ ଗୋଟେ ଏକ୍ସପେରିମେଣ୍ଟ କଲେ ମେ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଗୋଟେ ଗ୍ରୋଥ୍ ପାର୍ଟଟା ଆସିଯିବ। ବହୁତ ବଢ଼ିଆ କଥା ସାର୍। ମୁଁ ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ସାର୍, ଯେତେବେଳେ ଚମ୍ପିଆନ୍ ଫିଲ୍ମ ଲସ୍ ହେଲା, ବକ୍ସ ଅଫିସ୍ରେ ଲସ୍ ହେଲା, ଆଣ୍ଡ ହାଉ ଡୁ ୟୁ ଡିଲ୍ ୱିଥ୍ ଦ୍ୟାଟ୍? ପ୍ରଥମ ଜିନିଷ, ଯଦି ଯେଉଁ ଫିଲ୍ମ ବହୁତ ଭଲ ହେଇଥିଲା, କିଛି ବି ରିଜନ୍ ହେଇଥିବା ପରେ ସେଇଟା ଆମେ ଜାଣିବା, ଲସ୍ ହେଲା ତ କାହିଁକି ହେଲା, ଆଉ ଯେତେବେଳେ ଲସ୍ ହେଲା ତା ସହିତ କେମିତି ଡିଲ୍ କଲେ, ଆଉ ଇଜ୍ ଇଟ୍ ଦ୍ୟାଟ୍ ରିଜନ୍ ଯେ ଚମ୍ପିଆନ୍ ପରେ ଏପର୍ଯ୍ୟନ୍ତ ଆପଣ ଓଡ଼ିଶାରେ କୌଣସି ଫିଲ୍ମ ପ୍ରଡ୍ୟୁସ୍ କରିନାହାନ୍ତି? ଚମ୍ପିଆନ୍ ଲସ୍ ହେଲା ସେଇଟା ଡିଲ୍ କରିବାଟା ସହଜ ଥିଲା କାରଣ ପ୍ରୋଜେକ୍ଟ କଷ୍ଟ ସମସ୍ତେ ଜାଣିଛନ୍ତି, 1 crore ପାଖାପାଖି ଥିଲା। ଏଇଟା ଏତେ ବଡ଼ ଲସ୍ ନାହିଁ ଯେ ଗୋଟେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟକୁ ଡିଷ୍ଟେବିଲାଇଜ୍ କରିଦେବ। ତାପରେ ଆମେ କରିବାକୁ ଚାହୁଁଥିଲୁ, ବଟ୍ ଏଇଟା ମୋ ପାଇଁ ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା, ଲସ୍ ହେଲା କାହିଁକି ନ କରିବା। ମୁଁ ଜଷ୍ଟ ଜାଣିବା ପାଇଁ ଚାହିଁବି, ଲୋକମାନେ ଜାଣିବା ପାଇଁ ଚାହିଁବି, ଯଦି 1 crore ଫିଲ୍ମ ହେଉଛି ଓଡ଼ିଶାରେ, ଯଦି ଲସ୍ ବି ହେଉଛି, ବଡ଼ ଷ୍ଟାର୍ଙ୍କୁ ନେଇ କରାହେଇଥିଲା ସେଇଟା, ଅର୍ଚିତା ସାହୁ ଇଜ୍ ଏ ବିଗ୍ ନେମ୍ ଇନ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ସୋ କେତେ ପରସେଣ୍ଟର ଲସ୍ ହେଇଥିଲା ସେତେବେଳେ ଆପଣଙ୍କର? ସେ ଫାଇନାନ୍ସିଆଲ୍ସକୁ ଏବେ ଯିବାନି, ଗୁଡ଼ାଏ ଜିନିଷ ଅଛି, କିନ୍ତୁ କେତେ ପରସେଣ୍ଟ ଲସ୍ ହେଇଥିଲା ସେଇଟା ବଡ଼ କଥା ନୁହଁ, କିନ୍ତୁ କିଛି କନସେପ୍ଚୁଆଲ୍ ମିଷ୍ଟେକ୍ ନିହାତି ଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଫିମେଲ୍ ବେସ୍ଡ ଷ୍ଟାର୍ଙ୍କୁ ଏକ୍ସେପ୍ଟ କରିବା ଷ୍ଟେଜ୍ରେ ଆଜିର ଦିନରେ ସୁଦ୍ଧା ନାହିଁ, ମାନେ ତାକୁ ବାଲାନ୍ସ କରିବାକୁ ପଡ଼ିପାରେ। ଫିଲ୍ମ ବହୁତ ଉଚ୍ଚକୋଟୀ ରହିଛି, ଫିଲ୍ମଟାକୁ ଇଭନ୍ ଆନ୍ଧ୍ରର ପ୍ରଡ୍ୟୁସର୍ମାନଙ୍କୁ ମୁଁ ଦେଖେଇଛି, ବହୁତ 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 ପସନ୍ଦ କରିଛନ୍ତି। ଅନଫର୍ଚୁନେଟଲି ଡବିଙ୍ଗ ଜିନିଷ ଚାଲୁନି ସେଇ ଇଣ୍ଡଷ୍ଟ୍ରି, ଡବିଙ୍ଗ ଓଡ଼ିଆର ଡବିଙ୍ଗ ଜିନିଷ ଆକ୍ସେପ୍ଟ କରୁନି, ଅଦରୱାଇଜ୍ ସେ ଡବିଙ୍ଗ ହେଇକି ଆନ୍ଧ୍ରରେ ବି ଚାଲିଥାନ୍ତା, ଆନ୍ଧ୍ର ଭଳିଆ ଇଣ୍ଡଷ୍ଟ୍ରି ସେଇ ଧରଣର ଉଚ୍ଚକୋଟୀର ହୋଇଥିଲା। ଏବଂ ଆମେ ସେଇ ତା'ର ଫାଇଟିଙ୍ଗ ସିକ୍ୱେନ୍ସ ଆଉ ଗୁଡ଼ାଏ ଜିନିଷରେ ଗୁଡ଼ାଏ ତେଲୁଗୁ ଆଉ ତାମିଲ ଟେକ୍ନିସିଆନ୍ସମାନଙ୍କୁ ବି ନେଇଥିଲୁ, ଯଦ୍ୱାରା କି ଆମର ଇଣ୍ଡଷ୍ଟ୍ରି କନେକ୍ସନ୍ ମିଳିଯାଇଥିଲା। ଇଏ ନମ୍ବର 1। ଆପଣଙ୍କ କଥା ପୁଣି ପ୍ରଥମ ପ୍ରଶ୍ନକୁ ଆସୁଛି, ଯେଉଁ ଲସ୍ ହେଲା ସେଇଟାକୁ ମୁଁ ଯେମିତି କହିଲି ସେଇଟା ଡିଷ୍ଟେବିଲାଇଜ୍ ତ କରିପାରିବନି, ବଟ୍ ସେଇଟା ଆମ ପାଇଁ ଲର୍ଣ୍ଣିଂ ଏକ୍ସପିରିଏନ୍ସ ହେଲା। ମାନେ ମୁଁ ଆଜି କିଛି ଶିଖୁଛି, ଗୋଟେ ଇଣ୍ଟରନ୍ୟାସନାଲ୍ MBA କଲେଜକୁ ଯିବି, ମୋତେ ତ 1-2 crore ତ ନିହାତି ଖର୍ଚ୍ଚ କରିବାକୁ ପଡ଼ିବ, ସେ MBA ଶିଖିବା ପାଇଁ 3 ବର୍ଷ ଲାଗିବ। ମୁଁ ତାକୁ ପଜିଟିଭଲି ଏଇ ହିସାବରେ ନେଲି ଯେ ମୋର ଗୋଟେ ଫିଲ୍ମ ମେକିଂରେ ଗୋଟେ ପୁରା କୋର୍ସ ହେଲା, ଯେଉଁଟାରୁ କି ମୁଁ ବେସ୍ କରିକି ମୁଁ ଆଗକୁ ଯାଇପାରିବି। ତାପରେ ତେଲୁଗୁ ଯେତେ ସବୁ ଇନ୍ଭେଷ୍ଟମେଣ୍ଟ କରିଛି କେଉଁଟାରେ ଲସ୍ ହେଇନି, ବର୍ତ୍ତମାନ ତାପରେ ମୋର ଗୋଟେ ଦମ୍ଭ ଆଉ ସାହସ ଆସିଲା, ନାନି ଓଡ଼ିଆରେ ଯେଉଁ କନସେପ୍ଟ ଅଛି ଆମେ ତାକୁ କ୍ୟାଚ୍ କଲୁ, ଟଙ୍କା ବୋଲି ଗୋଟେ ମୁଭିଟେ କରାହେଉଛି, ଅଫକୋର୍ସ କ୍ୟାଷ୍ଟିଂ ଏସବୁ ଆମର ବାକି ଅଛି, ସେଇଟାକୁ ଆମେ ଇଜ୍ ଦ୍ୟାଟ୍ ଦ ରିଜନ୍ ଯେ ଆପଣ 4 ବର୍ଷ ଗ୍ୟାପ୍ ନେଲେ? ନାଇଁ, 4 ବର୍ଷ ଗ୍ୟାପ୍ ନାହିଁ, ଆପଣ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ ତାପରେ କ'ଣ ହେଲା। ଇଣ୍ଡଷ୍ଟ୍ରିରେ ଅଫକୋର୍ସ ସେଇଟାରୁ ଜଷ୍ଟ ଆମେ କୋଭିଡ଼ ଆସିଲା, ପୋଷ୍ଟ କୋଭିଡ଼ ଆସିଲା, ଇଣ୍ଡଷ୍ଟ୍ରି ବି ଟିକେ ଷ୍ଟେବିଲାଇଜ୍ କଲା। ଫର୍ଚୁନେଟଲି ଏବେ ଇଣ୍ଡଷ୍ଟ୍ରିରେ ଟିକେ ଭଲ ସ୍ଥିତି ଅଛି, ବାହାର ଚ୍ୟାନେଲ୍ସ ଆସିଲେ, ଷ୍ଟାର୍ ଚ୍ୟାନେଲ୍ ଆସିଲା, ଯାହାଦ୍ୱାରା କି କଣ୍ଟେଣ୍ଟର ଭାଲ୍ୟୁ ବଢ଼ିଲା। ଯାହା ନହେଲେ କିଛି ମୋନୋପୋଲି ଯେଉଁ ଥିଲା ସେଇ ମୋନୋପୋଲିଟା ଭାଙ୍ଗିଲା, ଯେଉଁଟା ମୋନୋପୋଲିଷ୍ଟିକ୍ ମାର୍କେଟ ଯେଉଁ ଟିଭି ରାଇଟ୍ସ, ଡିଜିଟାଲ୍ ରାଇଟ୍ ଥିଲା, ସିଏ ବି ଭାଙ୍ଗିଲା। ଅଫକୋର୍ସ ହଲ୍ ରେଭେନ୍ୟୁସ୍ ଏବେ ବି ମାନେ ଇମ୍ପ୍ରୁଭ୍ ହେବାକୁ ପଡ଼ିବ, ହଲ୍ ସଂଖ୍ୟା ଇମ୍ପ୍ରୁଭ୍ ହେବାକୁ ପଡ଼ିବ, ସେସବୁ ଅଲଗା କଥା, ଆମେ ପ୍ରଡ୍ୟୁସର୍ମାନେ ବସୁଛୁ ତା'ର ସମାଧାନ କରୁଛୁ। ମୁଁ ବାସ୍ ଆଉ ଗୋଟେ କଥା ଏଥିରେ ଆଡ୍ କରିବି, ଚମ୍ପିଆନ୍ ଫିଲ୍ମ 2-2 ଷ୍ଟେଟ୍ ଆୱାର୍ଡ଼ ପାଇଥିଲା ସେତେବେଳେ, ଆଣ୍ଡ ଆପଣଙ୍କୁ ଲାଗିଲା କି ଯେ
ଆପଣଙ୍କର ନାଁଟା ଯେମିତି ଫିଲ୍ମଟା ଏଷ୍ଟାବ୍ଲିଶ ହେଇଗଲା, ସମସ୍ତେ ଜେଜାର ଶ୍ରେୟ ନେଇ ଚାଲିଗଲେ, ଆଣ୍ଡ ଆପଣ ଯେଉଁ ଜିନିଷଟା ଯିଏକି ମୂଳ ସବୁ ଆରମ୍ଭ କରିଥିଲେ, ଯେଉଁଥିପାଇଁ କରିଥିଲେ, ଦ୍ୟାଟ୍ ୟୁ ୱାଣ୍ଟ ଦ ଫେମ୍, ସେ ଲେବୁଲ୍ର ଫେମ୍ ଆପଣଙ୍କୁ ଆସିପାରିଲାନି ସେ ଟାଇମ୍ରେ ବି। ଲାଇକ୍ ଗୋଟେ କଥାଟେ ଅଛି, ମଦାରି ଖେଲ ଦିଖାତା ହୈ ବନ୍ଦର ସାରା ପଇସା ଲେକେ ଚଲା, ସରି ବନ୍ଦର ଖେଲ ଦିଖାତା ହୈ ମଦାରି ସାରା ପଇସା ଲେକେ ଚଲା ଯାଏ। ଆପଣଙ୍କର ସବୁ ପରିଶ୍ରମ ଥିଲା, ଏଇଟା ଠିକ୍ ଓଲଟା ଥିଲା, ବଟ୍ କ୍ରେଡିଟ୍ ଅନ୍ୟାନ୍ୟ ନେଇକି ଗଲେ, ଆଣ୍ଡ ୟୁ ଆର୍ ଅଲସୋ ଇନ୍ ମନିଟାରୀ ଲସ୍, ଆଣ୍ଡ ଯେଉଁ ଜିନିଷଟା ଆପଣଙ୍କର ପାଇବା କଥା ନା, ମନିଟାରୀ ଲସ୍ ଅଲଗା ଜିନିଷ, କିନ୍ତୁ ଏହା କହିବା ଭୁଲ ହେବ ଯେ ସବୁ ପରିଶ୍ରମ ମୋର ଥିଲା। ଅର୍ଚ୍ଚିତା ବହୁତ କଷ୍ଟ ପଡ଼ିଛନ୍ତି, ଆମେ ତାଙ୍କୁ 2 ମାସ ଆଗରୁ ସୁଟ୍ ମାନେ ବକ୍ସିଂରେ ଟ୍ରେନିଂ ଦେଇଛୁ, ସେ ବି ଜଣେ ଇଣ୍ଟରନ୍ୟାସନାଲ୍ ପ୍ରଫେସନାଲ୍ ବକ୍ସରଙ୍କ ହାତରେ, ଯିଏକି ଆମର ଓଡ଼ିଶାରେ ପାଣିଗ୍ରାହୀ ସାର୍। ମୁରଲୀକ୍ରିଷ୍ଣନ ସାର୍ ବହୁତ ପରିଶ୍ରମ କରିଛନ୍ତି, ମନୋଜ ମିଶ୍ର ସାର୍ ବହୁତ ପରିଶ୍ରମ କରିଛନ୍ତି। ମାନେ ସିନେମାଟା ଯଦି ଏତେ ଉଚ୍ଚ କୋଟିର ହେଲା, ୟା ନୁହଁ ଯେ କେହି ପରିଶ୍ରମ ନ କରିକି ହେବ, ବହୁତ କି ଆର୍ଟିଷ୍ଟ ଭଲ ପରିଶ୍ରମ କରିଛନ୍ତି, ଡିଓପି ମାନେ ବି ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ଶ୍ରେୟଟା ଯେଉଁଟା ଫେମ୍ ପଛରେ ଗୋଡ଼େଇବାର ନଥିଲା। ମୁଁ ଗୋଟେ ବିଜନେସ୍ ଡିସିସନ୍ ନେଲି, ମୁଁ ଇନଭେଷ୍ଟ କଲି, ମୁଁ ଏଇଆ ଭାବିକି ତ ଇନଭେଷ୍ଟ କରିନି ଯେ ମୋର ନାଁ ଆସିବ, ଏଇଆ ଭାବିକି ଇନଭେଷ୍ଟ କରାହେଇଥିଲା, ହଁ ମୋର କିଛି ପ୍ରଫିଟ୍ ଆସିବ, ସମସ୍ତେ ସେଇଆ ଭାବିକି ଇନଭେଷ୍ଟ କରନ୍ତି। ଆଉ ଯିଏ ଇନଭେଷ୍ଟ କରେ, ଯିଏ ପ୍ରଫିଟ୍ର ଆଶା ରଖେ, ସିଏ ଏହା ପାଇଁ ବି ପ୍ରିପେୟାର ହେବାକୁ ପଡ଼ିବ ଯେ ଲସ୍ ପାଇଁ, ସେ ଯଦି ସେୟା ନ କରିପାରିବ ସେ ବିଜନେସ୍ମ୍ୟାନ୍ ନୁହଁ। ଆଉ ଯିଏ ଟ୍ରୁ ବିଜନେସ୍ମ୍ୟାନ୍, ସେ ଲସ୍କୁ ବି ପଜିଟିଭଲି ନେବ ଓ ତାକୁ ସେଇଠୁ ଶିକ୍ଷା ଗ୍ରହଣ କରି ଆଗକୁ ଯାଇକି ପଜିଟିଭ ହେବ। ମୁଁ ଆପଣମାନଙ୍କୁ ଏଠି କହିବା ପାଇଁ ଚାହିଁବି, ଏ ଜିନିଷଟା ମୁଁ ଅଲରେଡ଼ି ରେଡ଼ି ସାଙ୍ଗ ସେଥିରେ କଥା ହେଇଥିଲି, ଆଣ୍ଡ ଏ ଜିନିଷଟା ଏଥିପାଇଁ ଉଠାଇଲି ଯେ ସେ ସବୁ ପ୍ରଯୋଜକ ଯେଉଁମାନେ କି ଫିଲ୍ମ କରିବା ପାଇଁ ଆସୁଛନ୍ତି, ପ୍ରଥମ ଏ ଜିନିଷଟା ତ ବୁଝିଯାଆନ୍ତୁ, ଫିଲ୍ମ ଅଫକୋର୍ସ ଇଟ୍ସ ଏ ବିଜନେସ୍, ବଟ୍ କ୍ରିଏଟିଭିଟି ବିଜନେସ୍, ଏଥିରେ ଲସ୍ ହେବାର ଚାନ୍ସେସ୍ ରହୁଛି, ପ୍ରଫିଟ୍ ପାଇବାର ଚାନ୍ସେସ୍ ରହୁଛି, କିନ୍ତୁ ୟାକୁ ଆପଣ ଲଙ୍ଗ୍ ଟର୍ମ ହିସାବରେ ନେବାକୁ ଚେଷ୍ଟା କରନ୍ତୁ, ବିକଜ୍ କ୍ରିଏଟିଭିଟିରେ ଆପଣ କେବଳ ପଇସାରେ ଖେଳିପାରିବେନି। ଆଉ ଥରେ ଯିବି, ଏଇଟା ମୁଁ ଏ ବିଷୟରେ ରେଡ଼ି ସାର୍ଙ୍କ ସହିତ ଆଗରୁ ବି କଥା ହେଇଥିଲି, ସେ ବହୁତ କ୍ଲିଅର୍ ଥିଲେ ତାଙ୍କ କନସେପ୍ଟରେ, ମୁଁ ସେଥିପାଇଁ କ୍ୱେଶ୍ଚିନ୍ଟା ତାଙ୍କୁ ପଚାରିଲି। ମୁଁ ସେ ସବୁ ପ୍ରଯୋଜକ ଭାଇମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଭିକୁ ଯେପର୍ଯ୍ୟନ୍ତ ଆମେ ବିଜନେସ୍ ହିସାବରେ ନ ନେବା, ଇଟ୍ ମାଇଟ୍ ବି ଏ କ୍ରିଏଟିଭିଟି ବିଜନେସ୍, କିନ୍ତୁ ଯେପର୍ଯ୍ୟନ୍ତ ଆମେ ବିଜନେସ୍ ହିସାବରେ ନ ନେବା, ସେପର୍ଯ୍ୟନ୍ତ ଆମେ ପ୍ରଫିଟ୍ର ଆକଳନ କରିବା ନାହିଁ। ସୋ ଆପଣ ପ୍ରଥମେ ତ ଫିଲ୍ମକୁ ଗୋଟେ ବିଜନେସ୍ ହିସାବରେ ଆଗ ନିଅନ୍ତୁ, ହଁ କ୍ରିଏଟିଭିଟିକୁ ସାଙ୍ଗରେ ନେଇକି। ସୋ ରେଡ଼ି ସାର୍, ମୁଁ ଆପଣଙ୍କ ସହିତ ବହୁତ ଥର କଥା ହେଇଛି ଏହା ପୂର୍ବରୁ, ସେଥିରେ ଆପଣ ମୋତେ ସଦାବେଳେ କହନ୍ତି, ଆଉ କହନ୍ତି ଆମେ ଦେଖିଛୁ ଆପଣ ନୂଆ ଟ୍ୟାଲେଣ୍ଟମାନଙ୍କୁ ସଦାବେଳେ ଆଗକୁ ପ୍ରୋତ୍ସାହନ ଦିଅନ୍ତି। ସୋ କ'ଣ ଆପଣ ସେ ଟ୍ୟାଲେଣ୍ଟମାନଙ୍କୁ ଚୁଜ୍ କରନ୍ତି, ଯଦି ଆପଣ ଗୋଟେ ନୂଆ ନେବାର ଅଛି, ବହୁତ ଜଣ ନୂଆ ଆର୍ଟିଷ୍ଟମାନେ ଦେଖୁଛନ୍ତି, ସେମାନେ ମୋତେ ବି କମ୍ୟୁନିକେଟ୍ କରୁଛନ୍ତି। ସୋ ମୁଁ ସେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, ଯଦି ଆପଣ କାଲି ଗୋଟେ ନୂଆ ଆର୍ଟିଷ୍ଟକୁ ନେଇ କାମ କରୁଛନ୍ତି, ସୋ ତା ଭିତରେ କ'ଣ ଖୋଜନ୍ତି? ବହୁତ ଭଲ କଥା, ଦୁଇଟା ପାର୍ଟରେ ମୁଁ କହିବି, ଗୋଟେ ହେଲା କାହିଁକି, ଆଉ ଗୋଟେ ହେଲା କେମିତି। କାହିଁକି ମାନେ, ମୁଁ ଯେବେ ନିଜ ପାଇଁ ରୋଲ୍ ଖୋଜୁଥିଲି, ଆପଣ କହିଲେ ହିରୋ ହୀରା ହିସାବରେ ନାହିଁ, ମୁଁ ଆର୍ଟିଷ୍ଟ ହିସାବରେ ହିଁ ଖୋଜୁଥିଲି, ସେତିକିବେଳେ ଏଇଆ କହି ମୋତେ ରେଫ୍ୟୁଜ୍ କରାହେଇଥିଲା ଯେ ତୁମେ ନୂଆ, ତୁମେ କ'ଣ କରିବ। ଆଚ୍ଛା, ସେବେ ତ ଭିଡ଼ିଓ କିଛି ନଥିଲା, ଡ୍ୟାନ୍ସ କରିକି ଦେଖାଉଥିଲୁ, ଡାଇଲଗ୍ କହିକି ଦେଖାଉଥିଲୁ, ଯେଉଁଠି ବି ଯାଉଥିଲୁ, କେତେ କଷ୍ଟ ଆପଣ ଭାବନ୍ତୁ, କହୁଥିଲେ ବହୁତ ବଢ଼ିଆ ହେଇଛି, ପ୍ରଶଂସା କରୁଥିଲେ, କିନ୍ତୁ କିଛି ସ୍କୋପ୍ କି ଚାନ୍ସ ମିଳୁନଥିଲା। ଏ ଗୋଟେ ଦୃଷ୍ଟିରୁ ଆମେ ନିଷ୍ପତ୍ତି ନେଲୁ ଯେ ନୂଆ ଟ୍ୟାଲେଣ୍ଟକୁ ନେବୁ। ଅଫକୋର୍ସ ଗୋଟେ ସିନେମା ହେଉ କି କୌଣସି କଣ୍ଟେଣ୍ଟ ଚାଲିବାକୁ ହେଲେ କିଛି ନାମୀ ଦାମୀ ଆର୍ଟିଷ୍ଟ ଦରକାର, ମେନ୍ ଲିଡ଼୍ ହେଉ ଯାହା ପାଇଁ, ତେଣୁକରି ଆମେ ସେମାନଙ୍କୁ ନେଉଛୁ, କିନ୍ତୁ ପ୍ରତିଟି ପ୍ରୋଜେକ୍ଟରେ ଆମେ ନୂଆ ଟ୍ୟାଲେଣ୍ଟକୁ ନେବାକୁ ଚେଷ୍ଟା କରୁଛୁ। ଆପଣ କହିଲେ କେମିତି, ଆଜିକାଲିର ଦୁନିଆରେ ଆକ୍ଚୁଆଲି ମୁଁ ଦେଖିଛି, ସାଉଥରେ ହଉ, ଇଷ୍ଟ ୱେଷ୍ଟ ଇଣ୍ଡିଆ ଲାଇକ୍ ହଉ, ଲାଇକ୍ ବଲିଉଡ୍ ହଉ, ଇଭେନ୍ ପଞ୍ଜାବ ଇଣ୍ଡଷ୍ଟ୍ରି ହଉ, ଇଭେନ୍ ଇଭେନ୍ ବାଂଲାରେ ବି ସେମାନଙ୍କ ରେଗୁଲାର ପ୍ରଡକ୍ସନ୍ ହାଉସ୍ ମାନେ ଅଡିସନ୍ସ କରନ୍ତି, ଆମ ପାଖରେ ସେ କଲଚର୍ଟା ନାହିଁ। ମୁଁ ଦେଖିଛି, ମାର୍କ ବି କରିଛି, ବିକଜ୍ ପ୍ରଡକ୍ସନ୍ ହାଉସ୍ ଏଠି ଆମର କାଷ୍ଟିଂ ଡାଇରେକ୍ଟର୍ସ ବି ନାହାନ୍ତି। ସୋ ଆପଣଙ୍କ ପାଖରେ ପିଲା ପହଞ୍ଚିବେ କେମିତି, ପ୍ରଥମ ଜିନିଷ, ହାଉ ଦେ ୱିଲ୍ ସର୍ଚ୍ଚ ୟୁ, ଆଣ୍ଡ ତାପରେ ଆପଣ ପାଖରେ ତାଙ୍କ ଯେଉଁ ଖୋଜୁଛନ୍ତି ସେ ଜିନିଷଟା, ସୋ ହାଉ ଆପଣ କ'ଣ କରିକି ସେ ପିଲାଙ୍କୁ କେମିତି ପାଆନ୍ତି? ଠିକ୍ କଥାଟା କହିଲେ, ମେଜର୍ଲି ଆଜି ଯାଏଁ ଯେଉଁମାନେ ଆସୁଛନ୍ତି ସମସ୍ତେ ଇନଷ୍ଟାରେ ମେନ୍ଲି କନେକ୍ଟ କରନ୍ତି, କାହିଁକି ଇନଷ୍ଟାରେ, କାହିଁକି ହ୍ୱାଟ୍ସଅପ୍ କି କୌଣସି ନୁହେଁ, ହ୍ୱାଟ୍ସଅପ୍ଟାରେ ବହୁତ ମେସେଜ୍ ଆସିଯାଏ ଯେଉଁଟାକି ମୁଁ ବିଜନେସ୍ ପାଇଁ ବ୍ୟବହାର କରେ,
क्रिएटिविटी पाई फेसबुक आगे व्यवहार करूँ एवं इनस्टा व्यवहार करूँ कहीं इनस्टा ना इनस्टा कलाकार निजर कलाटा प्रदर्शन करती तेणुक गोटे मेसेज आसा सार आम आर्टिस्ट आई एम वेरी मच इंटरेस्टेड प्लीज गिव मी ए चान्स आम सांगे सांगे जाइए प्रोफाइल चेक कर पारा से किमी लिपसिंग करमी डांस कर प्रिलिमिनरी लेवल आम गोटे आईडिया लुक एंड फिल कौन स्किल लेवल कौन आउ जदि रियली भावु कि प्रमिसींग टैलेंट अच्छी आम कौ आउ किसी फोटोस वीडियो पठाओ कि लॉन्ग टाइप रो कि प्रोजेक्ट जदि कर लिंक पठाओ आज दिन में टी सुविधा हालांकि आम न भेटिकी आगुक प्रोफाइल स्क्रीन करफकोर्स खाली मुझे मोर टीम भी अच्छा से स्क्रुटनाइज करती सो गोटे लेवल आसला पर आम पर्सनाली मीट करूँ ऑडिशन से ही स्टेज जाक आम जब मोरलेस जीरो डाउन कर सारे ऑडिशन रे अजथा 25-30 जन को डाक समय वेस्ट करे ओने 3-4 जन डाक गोटे रोल रेस मैंने फिट होती ना नहीं देखीद ओके सो जदि आपने चाहती रेडी सर सहित कम्युनिकेट करने इनस्टा आकाउंट पिंग करें जदि आप एक्चुअल टैलेंट अच्छी आप भावुंत सो प्लीज पिंग हिम आई डोंट नो जदि आप टैलेंटेड थे स्क्रीन ऊपर आईडीटा दे देबे हाँ आम आप स्क्रीन रे ही आईडीटा देदेबू इंस्टा आईडीटा सो आपारती कम्युनिकेट करपारती अदरवाइज आप फॉर एक्सचेंज भी पठेले क्वेश्चंस ए यूट्यूब चैनल रो कमेंट बॉक्स रे आम सार को फॉरवर्ड करदेबू सो बहुत भल जिनटे है आपति पाखे पहुँच पारे दैट इज इंस्टा अकाउंट आपुच सर जे गोटे प्रड्यूसर हाँपाई ग्राउंड वर्क जरूरी लाइक जमी गोटे डायरेक्टर हाँपाई पाठ पढ़ा जरूरी जमी गोटे सिनेमाटोग्राफर हाँपाई पाठ पढ़ा जरूरी गोटे म्यूजिशियन हाँपाई म्यूजिक शिखा जरूरी सेमती गोटे प्रड्यूसर हाँपाई भी पाठ पढ़ा जरूरी जाना जरूरी इट्स इम्पोर्टाट रे निहाती कारण जेकोसी खाली प्रड्यूसर नु जेकोसी बिजनेस हो आज पर्यटन देखी ओडिया रे ओडिशा फिल्म इंडस्ट्री आई एम ऑल्सो ए प्रड्यूसर मु भी बहुत गुडी जिनस प्रड्यूस कर पैसा दि जाए प्रड्यूसर को मुझे डायरेक्शन भी देखिए कौच डायरेक्टर को पैसा दि जाए ये टाँग दे मत ये टाँग फेरेब तुम्हें कौन कर आई डोंट नो जिते बड़े डायरेक्टर से जिन कंट्रोल को कै प्रड्यूसर पर जाने मो पैसा बुड़ा तो हाथ में किसी न थाए राइट सो केते जरूरी गोटे प्रड्यूसर काम शिखा इनवल्व हवा और पैसा टाक निजे हैंडल करवा इज इट इम्पोर्टेंट बहुत ठीक कहते आप कहले जदि जड़े पैसा दौर आँच मो पैसा कहीं बाहर लानी डिटेल इनवल्वमेंट होने प्रड्यूसर कहीं कहने फाइनान्सर डायरेक्टर तक गोटे बजेट 30 लक्ष करी से स्टेज व्वज दे गले 30 कम्प्लीट हलानी डायरेक्टर कौन आउ 4 दरकार ये देना किंबा रेवेन्यू आसला बेलू 30 कम हेले भी 25 आसला कम्प्लेन आसला कथा कौन कि सेठी से आम प्रड्यूसर कहानी से आम कह फाइनान्सर अफकोर्स आंध्र में मुझे फाइनान्सर कम ही करुच्ची एत डिटेल इनवल्व होनी रिसेंटली लास्ट दुटा पिक्चर में ही इनवल्व होती डिटेल से अलग जिनस आम जब यह देखा जे गोटे जेकोसी जब भी जेहेतु क्वालिफिकेशन दरकार जो प्रड्यूसर भी निहाती दरकार कैमरार डिटेल्स जानवा लाइटिंग्स डिटेल जानवा गोटे गोटे स्क्रीन लोकेशन ये सब कौन डिटेल खर्च हो गोटे स्क्रिप्ट केमी लिखा जाए ओरिजिनल स्क्रिप्ट सो ओवरऑल नॉलेज कहीं इम्पोर्टेंट प्रड्यूसर्स जेकोसी बिजनेस आप जाए ग्राउंड लेवल नॉलेज ना आप बिजनेस कंट्रोल करें आपणकर जी से नॉलेज ना अजथा 10 कैमेरा आणिकी गोटे सीन रे प्रोड्यूसर आप ये डायरेक्टर किए अन्य किए आपणकर पैसा नष्ट करती आपको रोकी पारे काउंटर करें आपको काउंटर करें आपणकर जब ज्ञान रहिबो जोटा कि मोर प्रथम नाला पर आसला मुझे तेणुक कौच इट्स ए कोर्स व्हाट आई हैव डन नॉट ए लॉस कौन कौन सब चैलेंज आड्यूसर है जेनराली चंपियन फिल्म तो गोटे फिल्म कर चैलेंज बहुत फेस एवं मेनली चैलेंज गुड़ा मुझे जान ली जब मुझे आंध्र इंडस्ट्री केमी काम करी चैलेंजेस है प्रोफेशनलिज्म सेट होनी अफकोर्स मोर लीड आर्टिस्ट कौन सी कंप्लेन ना बट जो आमर टेक्निकल स्टाफ रोचर से लेवल प्रोफेशनलिज्म आसनी जो लेवल मुझे साउथ रे देखुची
बेले बेले आमको यह कहुए जे साउथ रे 3-4 टाइम्स पैसा नौचंती टेक्नीशियन माने आउ अन्य सपोर्ट स्टाफ, बट जदि से माने 3-4 टाइम्स पैसा नौचंती तांकर आउटपुट भी 3-4 टाइम्स रहउची, तेनकरी वर्चुअली आपण जदि कैलकुलेट करिवे वी आर नॉट पेइंग देम मोर। आउ एठी फर्स्ट शॉट हला बळो आपण जदि कॉल टाइम 7टा रहउची, एठी फर्स्ट शॉट हला बळो 10टा 10:30टा होउची, सेठी से आउनी जदि कॉल टाइम दियाइची 7टा फर्स्ट शॉट 7टा बळो नि होय, समस्ते आगरु आसी कि तांकर सेटिंग से बळिया करंती। किछि प्रोफेशनलिज्म रो अभाव रहउची जोटा कि निहाती दरकार एठी। मु गोटे किस्सा जानिची, आई विल नॉट नेम दैट पर्सन, मु ना नेबिनी तांकर, जने आर्टिस्ट कर एमती किछि हेथिल तांकर किछि ट्रबल हला, तांकर प्रोफेशनलिज्म इश्यूज हला प्रोडक्शंस रे, सो से पळे आसिले शूट छाड़ी एंड ता सेति पई गोटे दिन पैकअप हेथिला शॉट, ए सब इश्यूज को केमती डील करंती? नै से सब जे कोनसी बिजनेस एटा हला व्यवसाय, जे कोनसी बिजनेस रे इमर्जेंसी चैलेंजेस आसीओ, चैलेंजेस को फेस करिया गसीओ, जदि के जने छाड़ी के पळेले तांकर ल किछि निहाती किछि रीजन थिबो, जदि प्रोडक्शन साइड रो कोनोसी प्रॉब्लम रहउची आमे तार डेप्थ को जाई कि ताको सॉल्व करिया को चेष्टा करछु। ठीक अछि, आमर सब बेले जेबे आमे सिनेमा करछु गोटे प्लान बी रेडी रहबा दरकार। आज आमर बाहर शूटिंग करियो रछि, जदि वर्षा पड़ला कोन करबा, अल्टरनेट आमे गोटे इंडोर शूट रहबा दरकार, सेइ भली अन्य शूटिंग करा जिंस होछि जे प्रोड्यूसर्स माने बी तांकर प्लान बी रेडी कर रखिया कथा, कारण प्लान ए प्लान बी बहुत जरूरी हुए, खास करी फिल्म रे काम कला बेले। 10 वर्ष पर गंगाधर रेड्डी निजको कोठी पाउछंती ओडिया फिल्म इंडस्ट्री रे? निहाती जने सफल कलाकार हिसाब रे सेटा हला प्रथम गोल। अच्छा, मु आउ गोटे क्वेश्चन पचार, इज दैट द प्रोड्यूसर आपण एथि पई हेले जे आपण एटलीस्ट केही काम न देले मु निजे निजे फिल्म रे रोल करि परि? निहाती मु आपण बाकु आस्तांती स्थित बाबू मते गोटे रोल दियंतु आपण त देइ न तांते हला, मेजर रीजन थिला, बट गोटे उन्नत धरण रो किछि गोटे भेटी देबा को ओडिसावासी को सेटा भी गोटे उद्यम थिला। सो ओवरऑल गुडे कांसेप्ट स्थापित पछर थिला। ओके, सपोज मु गोटे माने एग्जांपल दा पई चाहे दिन त म क्वेश्चन पछर पई चाहे दिन, जदी गोटे कैरेक्टर गोटे स्टोरी गोटे भल आर्टिस्ट अछि बड आर्टिस्ट अछि एंड ता अपोजिट रे आपण काम करछथि, बट से चाहू छी जे कैरेक्टर ता आहुरी दमदार हबा कथा आपनको रिक्वेस्ट करिवो जे गंगाधर बाबू आपण एटा करंतुनि, आपण प्रोड्यूसर हिसाब रे रहंतु आ गोटे बड़ आर्टिस्ट को एथिके आणंतु, ताले से कलाकार टी रहिबो ना चेंज हिजिबो? कलाकार नियाति रहिबो, जणे जदि किछि रिक्वेस्ट करछि जे आमे अनालाइज करिबा जे मूवी पई कोन होल, एटी गोटे पर्सनल गोल रहि पारे, किंतु ओवरऑल पैसा आसिले त आ गोटे सिनेमा हबो। मु एक्जैक्टली ई कथाटा आपणनक जणाय पई चाहुतिल, गोटे प्रयोजक जदि एक्टिंग करुछि से सौक एक्टिंग किंतु जदि जदि कोनसे कलाकार कि डायरेक्टर साहस करी कहुची जे सर प्लीज डोंट डू दिस, आमे आकु बेटर एक्टर नबा एंड आपण एथर केवल प्रयोजक हे रहंतु, मो नेक्स्ट थर आपण पे आउ किछि बेटर चिंता करबि, देन प्लीज सुनंतु तांको कथा, कारण आपणकर पैसा लागिछि, जदि आपणको भूल पे आपणको पैसा बर्बाद होइ जाय ताले सेटा केवल आपणकर पर्सनल क्षति हबनी, ओडिया फिल्म इंडस्ट्री भी क्षति होछि, बिजनेस रो भी क्षति होछि। सो मु मोर शेष पोजिशन को आसूची, गोटे बहुत ही कंट्रोवर्सियल सब्जेक्ट चलती है ना, जो वे रे ओडिया मीडिया ओडिया ओडिशार मीडिया हैंडल करछंती पर्सनल प्रोफाइल्स गुड़ा को, लाइक एक्स्ट्रा मैरिटल अफेयर्स को नहीं बहुत चर्चा आजिकल हॉलीवुड, केवल मुझे गोटे हीरो ना कहबी प्राय लीड 3-4 जन हीरो इश्यूज चलती है, ओडिशा मीडिया ताको जेंती रतिरंजित कर पर्सनाल लेवल देखा हैम्पर करा हॉलीवुड को, आपन भाबुचंती जेतेबेला आम नेशनल लेवल प्लेटफॉर्म को जाउचंती आपन त जन नेशनल लेवल प्रोड्यूसर हिसाब से गणा होचंती, सो जेतेबेला आपन को से भेला क्वेश्चन आसे क्या चल रहा है यार ओडिशा में, तो आपन एंती फील करिचंती जे के किछ क्वेश्चंस तते केमती रिएक्शन आसे? नै नै निहाती दीटा दिन छै एठी, एक्स्ट्रा मैरिटल एफआर हो कि कन्फ्यूजन हो सबुटी चले, मीडिया को कंटेंट दरकार, आउ सेलिब्रिटी मानकर कंटेंट लोक देखती तेणुक मीडिया ताको फॉलो करे, मीडिया को आम कम्प्लीटली ब्लेम कर पारानी, आपड़ता क्रिएटिविटी कंटेंट बहुत रिच करके दिखुद से छाड़ी से देखे, ये जेहेतु क्रिएटिविटी कंटेंट एत ना लोकंर से गसीप चली। अच्छा, आपत कहे खाली मीडिया को आमर सुपरस्टार मान कथा भूल जातु, हु वाज मिस्टर भोलो, हु वाज मिस्टर टुंगरु, बट ता पचर तो गुड़ाई दिन मारते ब्रह्मपुर किसी डाइवर्स केस ये सब चलता मारते, खाली कौन
ଏଇଟା ବହୁତ ହାଇଲାଇଟ୍ ହେଇଯାଏ ଯେବେ ଇନଭଲ୍ଭ ପିପୁଲ୍ ଆର୍ ସେଲିବ୍ରିଟିଜ୍, ତେଣୁକରି ମିଡ଼ିଆକୁ ଭୁଲ ଦେବା ଉଚିତ ନୁହଁ। ମିଡ଼ିଆ ତାର କାମ କରୁଛି, ତାଙ୍କୁ କଣ୍ଟେଣ୍ଟ ଦରକାର, ସେ କଣ୍ଟେଣ୍ଟ ଏଇଠୁ ଏ ଯେଉଁ ତାଙ୍କ ଶକ୍ତି ପ୍ରଦର୍ଶନ କରୁଛନ୍ତି ବଢ଼ି ଚଢ଼ି, ମୁଁ ତ ଦେଖି ବି ନଥିଲି ଏତେ ମିଡ଼ିଆ ପ୍ଲେୟାର ଆମର ଅଛନ୍ତି, ମାନେ ଏତେ ମିଡ଼ିଆ ହାଉସେସ୍ ଅଛି, ଇଭେନ୍ ସେ ଡିଜିଟାଲ ମିଡ଼ିଆ ହାଉସ୍ ନ ହଉ। ଆଣ୍ଡ ହଠାତ୍ ମୁଁ ଦେଖିଲା ବେଳେ ଗୋଟେ 150 ଲୋକଙ୍କ ଭିଡ଼, ଆଣ୍ଡ ଏଭ୍ରିବଡି ହାଜ୍ ଏ ମାଇକ୍ ଇନ୍ ଇଜ୍ ହ୍ୟାଣ୍ଡ, ବୁମ୍। ସୋ ଯେତେବେଳେ ଓଡ଼ିଆ ଫିଲ୍ମର ପ୍ରମୋସନ୍ ଆସେ, ସେଇଟା କ'ଣ ମସଲା ନୁହେଁ ତାଙ୍କ ପାଇଁ? ଆପଣଙ୍କୁ ଲାଗୁନି କି ସେଇ ଜାଗାରେ ଆମ ମିଡ଼ିଆ ମ୍ୟାନେଜମେଣ୍ଟ ଇସ୍ୟୁଜ୍ ରହୁଛି? କରେକ୍ଟ, କୌଣସି ପ୍ରଡ଼କ୍ସନ୍ ହାଉସ୍ର ରାଇଟ୍ ୱେରେ ମିଡ଼ିଆ ହ୍ୟାଣ୍ଡଲିଂ ଡିଭିଜନ୍ ନାହିଁ। ସେଇଟା ଯଦି ରହିବ, ସେମାନଙ୍କୁ କଣ୍ଟେଣ୍ଟ ଦରକାର। ଆପଣଙ୍କର କିଛି ଭଲ ଫାଇଟିଂ ସିନ୍ ଚାଲୁଛି, ଆପଣ ଯଦି ଡାକିବେ ସେମାନେ ଆସୁଛନ୍ତି, ମୁଁ ଡାକିଥିଲି ଆସିଥିଲେ, ଏହା ନୁହଁ ଯେ ଆସୁନାହାନ୍ତି। କିନ୍ତୁ ଇଏ ଯେଉଁ ଗୋଟେ ରାଟ୍ ରେସ୍ ହେଇଯାଇଛି କି ନାହିଁ, ସିନେମାଟା 15 ଦିନରେ ସାରିବା, 20 ଦିନରେ ସାରିବା, କାହାର ସମୟ ମିଡ଼ିଆକୁ ଡାକିଦେଲେ କାହିଁ ସେ ଟାଇମ୍ ଖାଇଯିବ, କାହାର ଇଏ ସମୟ ନଥାଏ ଯେ ମିଡ଼ିଆ ସହିତ କୋଅର୍ଡିନେସନ୍ କରି ସେଇ ଲେଭେଲ୍ରେ ଆମେ ମିଡ଼ିଆ ପବ୍ଲିସିଟି ଦେଇପାରିବା। ମିଡ଼ିଆକୁ କଣ୍ଟେଣ୍ଟ ଦରକାର, ଆପଣ ଡାକନ୍ତୁ, ୱେବ୍ ଚ୍ୟାନେଲ୍ ସାରି। ମାନେ ସତ କଥା କହିବାକୁ ଗଲେ ଆମର ଗୋଟେ କମ୍ପ୍ଲିଟ୍ ପ୍ରଫେସନାଲ୍ ପ୍ରଡ଼କ୍ସନ୍ ହାଉସ୍ଟେ ବର୍ତ୍ତମାନ ନାହିଁ, ଯାହା ପାଖରେ ନିଜର କାଷ୍ଟିଂ ଏଜେନ୍ସି ଥିବ, ଯାହା ପାଖରେ ନିଜର ରିସର୍ଚ୍ଚ ଏଜେନ୍ସି ଥିବ, ଯାହା ପାଖରେ ନିଜର କଷ୍ଟ୍ୟୁମ୍ ଆଣ୍ଡ ମେକଅପ୍ ଟିମ୍ ରହିଥିବ ପୁରା ପର୍ମାନେଣ୍ଟ ୱେରେ, କିମ୍ବା ଯାହା ପାଖରେ ନିଜର ମିଡ଼ିଆ ପ୍ଲାନର ନଥିବ ଏକ୍ଜାକ୍ଟଲି, ଯେଉଁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ନ୍ୟାସନାଲ୍ ପ୍ରଡ଼କ୍ସନ୍ ହାଉସେସ୍ରେ ରହେ, ଆଣ୍ଡ ୱି ଆର୍ ନଟ୍ ଏବଲ୍, ମାନେ ଆମର ବଡ଼ ବଡ଼ ପ୍ରଡ଼କ୍ସନ୍ ହାଉସ୍ ମାନେ ବି ୟା ଉପରେ ଫୋକସ୍ କରୁନାହାନ୍ତି। ତ ଏଇଟା ବି ଗୋଟେ ବଡ଼ ରିଜନ୍ ଯେ ଆମେ ଫିଲ୍ମଟାକୁ ଗୋଟେ ଲିମିଟେଡ୍ ବଜେଟ୍ ଭିତରେ, ଟାଇମ୍ ଭିତରେ, ଆଣ୍ଡ ପ୍ରପର୍ ପ୍ଲାନିଂରେ ସାରିପାରୁନି, ରାଇଟ୍? ନାଇଁ, ଏଇଟା ମୁଁ କହିବା ଅନୁଚିତ ହବ, କାରଣ ମୋଠୁ ବହୁତ ବଡ଼ ପ୍ରଡ଼୍ୟୁସର୍ ମାନେ ବି ଅଛନ୍ତି। କିନ୍ତୁ କଥା କ'ଣ କି, ଏଠି ଆମର କାଷ୍ଟିଂ ଡାଇରେକ୍ଟର ଦରକାର ହେଉନି। ଆପଣ ଯେଉଁ କହିଲେ କାହିଁକି ଦରକାର ହେଉନି, ଅଛନ୍ତି ସେଇ 10 ଜଣ, ସେଇ 10 ଜଣଙ୍କୁ ଯଦି ଟ୍ରାଏ କରିବାର ଅଛି, ଆମର କାଷ୍ଟିଂ ହାଉସ୍ କାହିଁକି ଦରକାର? ଯଦି ନୂଆ ଟ୍ୟାଲେଣ୍ଟ ଛାଡ଼ିବାକୁ ଚେଷ୍ଟା କରିବା, ସେବେ ଆମକୁ ଦରକାର। ସୋ ସେଇଟା ରହିଲାନି। ଆଚ୍ଛା, ଯେଉଁ ଲେଭେଲ୍ରେ ମୁଭି ହେଉଛି, ଯେଉଁ କଷ୍ଟିଂରେ ମୁଭି ହେଉଛି, କିଏ ଏତେ ଇନ୍ଭେଷ୍ଟମେଣ୍ଟ କରିକି ନିଜର କଷ୍ଟ୍ୟୁମ୍ ସେକ୍ସନ୍ ଏସବୁ ଇନ୍ ହାଉସ୍ ବିଲ୍ଡ କରିବେ? ଆନ୍ଧ୍ର ଇଣ୍ଡଷ୍ଟ୍ରି ସେତେ ଷ୍ଟ୍ରଙ୍ଗ୍ ଥିଲା ବୋଲି ରାମଜୀ ଫିଲ୍ମ ସିଟି ବିଲ୍ଡ ହୋଇଗଲା। ଏଠି କେମିତି ହେବ? ଏଠି ହେଇପାରିବନି। ମୋର ଆଶା ଓ ବିଶ୍ୱାସ, ଏବେ ଯେଉଁ ଟିକେ ଆମକୁ ପଜିଟିଭ୍ ହୋପ୍ସ ଦେଖାଯାଇଛି, କିଛି ଚ୍ୟାନେଲ୍ସ ଆସିଛନ୍ତି ଯାହାଦ୍ୱାରା କି ଭଲ କଣ୍ଟେଣ୍ଟ ଟିକେ ହୋଇପାରିବ, ତାଦ୍ୱାରା ପ୍ରଡ୍ୟୁସର୍ସ ମାନେ ବି ଟିକେ ଆଗେଇ ଆସିବେ, ଆଉ ଟିକେ ଅଧିକା ଖର୍ଚ୍ଚ କରିବା ପାଇଁ, ଆଉ ନିଜେ ନିଜର ସେଠି ମାନେ ଯେଉଁ ପୋଷ୍ଟ ପ୍ରଡ଼କ୍ସନ୍, ପ୍ରି ପ୍ରଡ଼କ୍ସନ୍ ଆଉ ପ୍ରଡ଼କ୍ସନ୍ର ଯେତେ ଜିନିଷ ଦରକାର ନିଜର ସେଟିଂ କରିପାରେ, ତାହେଲେ ଆମେ କିଛି ପଜିଟିଭ୍ ଜିନିଷ ଦେଖିପାରିବା। ଓକେ, ଏଇଟା ମୋର ଶେଷ କ୍ୱେଶ୍ଚିନ୍ ରହିବ। ରେଡ଼ି ସାର୍, କେବେ ଓଲିଉଡ଼ରେ କୌଣସି ଜାଗାରେ ହ୍ୟୁମିଲେଟ୍ ଫିଲ୍ କରିଛନ୍ତି, ହ୍ୟୁମିଲେସନ୍ ହେଇଛନ୍ତି? ନା, ଏ ଗୋଟେ ଜିନିଷ ଓଡ଼ିଶାରେ ମୋତେ ବହୁତ ଭଲ ଲାଗେ, ଯେଉଁଠିକି ବି ଆପଣ ଯାଆନ୍ତୁ, ଯେହେତୁ ଆମର ଜଗନ୍ନାଥ କଲଚର୍, ସମସ୍ତଙ୍କର ରେସ୍ପେକ୍ଟଟା ସବୁବେଳେ ଥାଏ। ପୁରା ସବୁ ସପୋର୍ଟ ଷ୍ଟାଫ୍, ଟେକ୍ନିସିଆନ୍, ଇନକ୍ଲୁଡ଼ିଂ ବିଗ୍ ଷ୍ଟାର୍ସ ଆସିକି ଆପଣଙ୍କ ଗୋଡ଼ ଛୁଇଁ ପ୍ରଣାମ କରିବା, ତା ଏଇଟା ଆନ୍ଧ୍ରରେ ନାହିଁ। ଆନ୍ଧ୍ର ବହୁତ ପ୍ରଫେସନାଲ୍, ସେମାନେ ବହୁତ ରିଚ୍ କଣ୍ଟେଣ୍ଟ ଦେବେ, ବା ସେମାନେ ଆସିବେ ନମସ୍କାର କି ସମ୍ ପିପୁଲ୍ ହୁ ଆର୍ କ୍ଲୋଜ୍ ହଗ୍ କରିବେ, କିନ୍ତୁ ଏଇ ଯେଉଁ ଆମର ଜଗନ୍ନାଥ କଲଚର୍ଟା, ସେଇଟା କେଉଁଠି ନାହିଁ। ତେଣୁକରି ଅଲିଉଡ଼ ଇଣ୍ଡଷ୍ଟ୍ରି ରହିବା ଭିତରେ କୌଣସି ସେଟ୍ରେ, ମୋ ନିଜ ସେଟ୍ ହେଉଛି କି ଆଉ କୌଣସି ପ୍ରଡ୍ୟୁସର୍ ସେଟ୍ରେ, ହ୍ୟୁମିଲିଏସନ୍ ତ କହିପାରିବିନି, ବରଂ ବହୁତ ପ୍ରେଷ୍ଟିଜ୍, ରେସ୍ପେକ୍ଟ ଆଉ ସମ୍ମାନ ମିଳିଛି। ସୋ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରେଡ଼ି ସାର୍, ଆପଣ ଆସିଲେ। ଆଣ୍ଡ ଏଥିପାଇଁ ଧନ୍ୟବାଦ ଯେ ଆପଣ ଗୋଟେ ନୂଆ ଜିନିଷର, ଯେଉଁଟା ଆମେ ଚେଷ୍ଟା କରୁଥିଲୁ, ମୁଁ ଯେତେବେଳେ ମୁଁ କହିବାକୁ ବି ଚାହିଁବି ଦର୍ଶକମାନେ, ମୁଁ ଯେତେବେଳେ ମୁଁ ଚିନ୍ତା କଲି ଯେ ଗୋଟେ ପ୍ରଡ୍ୟୁସର୍ ଟକ୍ସ ବୋଲି ଗୋଟେ ଶୋ କରିବି, ମୋ ମୁଣ୍ଡରେ ବହୁତ ଜଣ ପ୍ରଡ୍ୟୁସର୍ ଥିଲେ, ସମସ୍ତେ ଆଣିବି, କିନ୍ତୁ ପ୍ରଥମ କାହା ସହିତ ଆସିବି? ବହୁତ କମ୍ ଲୋକଙ୍କ ସହିତ କଥା ହେଇଥିଲି ମୁଁ, ମାନେ ବହୁତ କମ୍ ଲୋକଙ୍କ ସହିତ ଯେତେବେଳେ କଥା ହେଇଥିଲି, ଆଉ କେତେ ଜଣ ବାହାରିଥିଲେ, ଗଙ୍ଗାଧର ରେଡ଼ି ଜଣେ ଏମିତି ପ୍ରଡ୍ୟୁସର୍ ଥିଲେ ଯିଏକି ସ୍ପଷ୍ଟ କଥା କୁହନ୍ତି, ପଏଣ୍ଟ ଉପରେ କଥା କହନ୍ତି, କୌଣସି ଡାଉଟ୍ ନାହିଁ। ସେ ନେକ୍ସଟ ଯେତେବେଳେ ତାଙ୍କର ଫିଲ୍ମ ଆସିବ ଟଙ୍କା ଆପଣମାନେ ଦେଖିବେ, ସେ ବହୁତ ହି ସକ୍ସେସଫୁଲ୍ ହେବ। ମୁଁ ବହୁତ ବହୁତ ଗୁଡ୍ ୱିଶେସ୍ ଦେବି ଟଙ୍କା ପାଇଁ, ଯେ ପ୍ରି ପ୍ରଡ଼କ୍ସନ୍ ଅଲମୋଷ୍ଟ ଇଟ୍ସ ଓଭର୍, ୟୁ ଆର୍ ଗୋଇଂ ଟୁ ଫ୍ଲୋର୍ ଭେରି ସୁନ୍। ଆଶା କରିବି ଟଙ୍କା ବହୁତ ସକ୍ସେସଫୁଲ୍ ହେବ, ବହୁତ ଗୁଡ଼ିଏ ଟଙ୍କା ଆପଣଙ୍କୁ ଅର୍ନ କରିକି ଦେବୁ। ସୋ ଧନ୍ୟବାଦ, ଥ୍ୟାଙ୍କ ୟୁ ସୋ ମଚ୍ ସାର୍, ଥ୍ୟାଙ୍କ ୟୁ, ଅଲ୍ ମାଇ ପ୍ଲେଜର୍ ଟୁ ହାଭିଂ ୟୁ ହିୟର୍। ସୋ ଆଜିର ଏପିସୋଡ଼ରେ, ପ୍ରଥମ ଏପିସୋଡ଼ରେ ଆପଣ ଦେଖା କଲେ ଗଙ୍ଗାଧର ରେଡ଼ିଙ୍କୁ। କାଲି ଆଉ କାହାକୁ ଆଣିକି ଆସିବୁ, ଆଉ ଜଣେ ପ୍ରଡ଼୍ୟୁସର୍ସଙ୍କୁ ଆଣିକି ଆସିବୁ ପ୍ରଡ଼୍ୟୁସର୍ ଷ୍ଟକ୍ରେ।
ପଚାରିବା ତାଙ୍କର ଏକ୍ସପିରିଏନ୍ସ, କଥା ହେବା ତାଙ୍କ ସହିତ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ଆପଣମାନଙ୍କର କୋଶ୍ଚିନ୍ସ କିଛି ଆମେମାନେ ତାଙ୍କୁ ପଚାରୁ, ତାହେଲେ ଏଇ ଏପିସୋଡ଼ର କମେଣ୍ଟ ବକ୍ସରେ ଆପଣ ନିଜର କମେଣ୍ଟସରେ ଦେଖିପାରିବେ ଆପଣ କ'ଣ ପ୍ରଡ୍ୟୁସର୍ସମାନଙ୍କୁ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛନ୍ତି। ତା ଛଡ଼ା ଆପଣ ଲେଖିପାରିବେ ଯେ ଆପଣ କାହାର ଇଣ୍ଟରଭ୍ୟୁ ଦେଖିବାକୁ ଚାହୁଁଛନ୍ତି ପ୍ରଡ୍ୟୁସର୍ ଷ୍ଟକ୍ରେ, କେଉଁ ପ୍ରଯୋଜକଙ୍କର, ଆମେ ଚେଷ୍ଟା କରିବୁ ସେମାନଙ୍କୁ ଏଠିକି ଆଣିକି ଆସିବା ପାଇଁ। ପରେ ଚେଞ୍ଜ ଦେଖୁଥାନ୍ତୁ, ଆମେ ବହୁତ ଗୁଡ଼ିଏ ଭିନ୍ନ ଭିନ୍ନ ଧରଣର ଏପିସୋଡ଼ ଆପଣଙ୍କ ପାଖକୁ ଆଣିକି ଆସିବୁ। ମୁଁ ସ୍ଥିତ ପଟ୍ଟନାୟକ ଆପଣଙ୍କଠୁ ବିଦାୟ ନେଉଛି, ସେ ପର୍ଯ୍ୟନ୍ତ ନମସ୍କାର।